ଜୁହାର। ଆମର ଓଡ଼ିଶା ଗୋଣ୍ଡୱାନା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା ଆଉ ଅଭିନନ୍ଦନ। ତନ୍ତ୍ରଧର ଆଉ ଥରେ ଆପଣମାନଙ୍କୁ ହୁଲ ଜୁହାର, ଜୟ ଗୋଣ୍ଡୱାନା, ଜୟ ଭୀମ। ବନ୍ଧୁଗଣ, କିଛି ଦିନ ହେଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ଆଦିବାସୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଆଗାମୀ ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନକେ ନେଇକରି ଆଦିବାସୀମାନଙ୍କର ଭିତରେ ସରକାର ପ୍ରତି ବୈମାତୃକ ମନୋଭାବ ଜାରି ରହିଛି। 27/12/2000 ପୂର୍ବରୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ଆଦିବାସୀମାନଙ୍କର ଲାଗି ଗ୍ରାମ ପଞ୍ଚାୟତ ସ୍ତରରେ ସେମାନଙ୍କର ଆସନ ସଂରକ୍ଷଣ ବା ସଂରକ୍ଷିତ ଥିଲା। କିନ୍ତୁ 27/12/2000 ପୂର୍ବରୁ, 27/12/2000 ପୂର୍ବରୁ ଆଦିବାସୀମାନଙ୍କର ଲାଗି ସ୍ଥାନ ସଂରକ୍ଷଣ ଥିଲା ଗ୍ରାମ ପଞ୍ଚାୟତ, ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ। କିନ୍ତୁ 27/12/2000 ପରେ ସେହି ଆସନ ସଂରକ୍ଷଣକେ ଉଚ୍ଛେଦ କରିକରି ଓଡ଼ିଶାର 23ଟା ଜିଲ୍ଲାରେ ଆଦିବାସୀମାନଙ୍କର ସଂରକ୍ଷଣ ବ୍ୟବସ୍ଥାକେ ଉଚ୍ଛେଦ କରିକରି ପ୍ରତ୍ୟେକ ଆସନ ସଂରକ୍ଷଣରେ ଅଣ ସଂରକ୍ଷିତ ବର୍ଗକେ ସ୍ଥାନ ଦିଆଯାଇଛି, ଯାହାର ଲାଗି ଆଦିବାସୀମାନେ ନିଜର ପୁନଃ ସଂରକ୍ଷଣ ବ୍ୟବସ୍ଥାକେ ବଳବତ୍ତର ରଖବାର୍ ଲାଗି, ପୁନଃ ସଂରକ୍ଷଣ ବ୍ୟବସ୍ଥାକେ ଲାଗୁ କରବାର୍ ଲାଗି ଆଦିବାସୀମାନେ ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନ ଜାରି ରହିଛି। ତ ବନ୍ଧୁଗଣ, 3/1/2022ରେ ବଲାଙ୍ଗୀର ଜିଲ୍ଲାରେ ହଜାର ହଜାର ଆଦିବାସୀମାନେ ସେମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକରି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଘେରାଉ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ସେମାନଙ୍କର ଦାବି ଦେଇଥିଲେ ଯେ 27/12/2000 ପୂର୍ବରୁ ଯେନ୍ ଆସନ ସଂରକ୍ଷଣ କାୟମ ଥିଲା ବା ବଳବତ୍ତର ଥିଲା, ସେଟାକେ ସରକାର ଲାଗୁ କରୁ ଏବଂ ବିଭିନ୍ନ ବ୍ଲକରେ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆଦିବାସୀ ସଂରକ୍ଷିତ ଯେ ରିଜର୍ଭେସନ୍ ସିଟ୍ ଥିଲା, ସେଟା ପୁନଃସ୍ଥାପିତ ବୋଲିକରି ସେମାନଙ୍କର ଦାବି ଦେଇଛନ୍। ଏବଂ ବଲାଙ୍ଗୀର ଜିଲ୍ଲାର 72ଟି ଗ୍ରାମ ପଞ୍ଚାୟତରେ ଏବଂ 3ଟା ବ୍ଲକରେ ଆଦିବାସୀମାନଙ୍କର ଲାଗି 72ଟା ସରପଞ୍ଚ ସିଟ୍ ଏବଂ 3ଟା ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ସିଟ୍ ଥିଲା, ତାକେ ବି ଉଚ୍ଛେଦ କରିକରି ଅଣସଂରକ୍ଷିତ ସିଟ୍ ଦିଆଯାଇଛି, ଯାହାଦ୍ୱାରା ଆଦିବାସୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି, ଆଦିବାସୀମାନଙ୍କ ପ୍ରତି ଅବିଚାର ହେଇଛି, ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଏଣୁକରି ସରକାର ଆଦିବାସୀମାନେ ଯେନ୍ତା କରି ରାଜନୀତି କ୍ଷେତ୍ରରେ ଆଗକେ ନେଇଯିବେ, ଆଦିବାସୀମାନେ ୱାର୍ଡ଼ ମେମ୍ବର ଠାନୁ ଏମ୍ ଏଲ୍ ଏ, ଏମ୍ ପି କେନ୍ତା କରି ରାଜନୈତିକ ସ୍ତରରେ ତାଙ୍କର ମଜବୁତି ବା ମଜବୁତ ନି ରହେ ବୋଲିକିରି ସରକାର ଆଦିବାସୀମାନଙ୍କର ସଂରକ୍ଷଣ ସିଟ୍କେ ଉଚ୍ଛେଦ କରାଯାଇଛି। ତ ବନ୍ଧୁଗଣ, ଡକ୍ଟର ବାବା ସାହେବ ଆମ୍ବେଦକର ଆର୍ଟିକିଲ୍ 243 ଡିରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଉପଜାତି, ଏସ୍ ସି, ଏସ୍ ଟି ମାନଙ୍କର ଲାଗି ଡକ୍ଟର ବାବା ସାହେବ ଆମ୍ବେଦକର ଗ୍ରାମ ପଞ୍ଚାୟତ ସ୍ତରରେ ଆସନ ସଂରକ୍ଷଣର ବ୍ୟବସ୍ଥା କରିଛନ୍, ଯାହାର ଫଳରେ କି ଆଦିବାସୀମାନେ, ଦଳିତମାନେ ସେମାନଙ୍କର ପଞ୍ଚାୟତ ସ୍ତରରୁ ସେମାନଙ୍କର ପ୍ରତିନିଧିତ୍ୱ କରବାର୍ ଲାଗି, ରିପ୍ରେଜେଣ୍ଟେସନ୍ ଦେବାର୍ ଲାଗି ଗ୍ରାମ ପଞ୍ଚାୟତ ସ୍ତରରେ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ଏଣୁକରି ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ ହକ୍ର ଲାଗି ଆଦିବାସୀମାନେ ସେମାନଙ୍କର ଆନ୍ଦୋଳନ ଜାରି ରଖିଛନ୍। ଏଣୁକରି जब तक ଆଦିବାସୀମାନଙ୍କର ପ୍ରତି ସମାଧାନ କରା ନଯାଏ, ତାହେଲେ ଆଦିବାସୀମାନେ ସେମାନଙ୍କର ଉଲୁଗୁଲାନ ଆନ୍ଦୋଳନ ଜାରି ରହିବ। ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ଗୋଣ୍ଡୱାନା ୟୁଟ୍ୟୁବ୍ ଚ୍ୟାନେଲ୍କି ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଗାମୀ ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ପହଞ୍ଚେଇବା। ଧନ୍ୟବାଦ, ଜୁହାର, ଜୟ ଭୀମ।